ଏଇଟା ସମ୍ଭବ ଗୋଟେ ବୋଲରକୁ 5ଟା ଛକା ଖାଇଲା ପରେ ତାଙ୍କ ଫାଦର ହାର୍ଟ ଆଟାକରେ ମୃତ୍ୟୁବରଣ କରିବେ ବୋଲି? ଭାଇ ସକିଂ ନ୍ୟୁଜ। କାହିଁକିନା ଶ୍ରୀଲଙ୍କା ଆଉ ଆଫଗାନିସ୍ତାନ ଭିତରେ ମ୍ୟାଚ୍ ଚାଲିଥିଲା ଆଉ ଯେଉଁ ମ୍ୟାଚ୍ରେ ନବୀ ଯେ ଆଫଗାନିସ୍ତାନର ଅଲରାଉଣ୍ଡର ଆଉ ଶ୍ରୀଲଙ୍କାର ମିଷ୍ଟ୍ରି ସ୍ପିନର ୱେଲାଲାଗା କୁ 5ଟା 6 ମାରିଥିଲା ଗୋଟେ ଓଭରରେ ଆଉ ଯାହାର ସକିଂ ୱେଲାଲାଗାଙ୍କ ବାପା ଉପରେ ପଡ଼ିଥିଲା ଆଉ ତାଙ୍କ ବାପା ହାର୍ଟ ଆଟାକରେ ମୃତ୍ୟୁବରଣ କରି ନବୀ ଜାଣି ବି ନଥିଲା କି ମୋ 5ଟା ଛକା ଯୋଗୁଁ ଜଣଙ୍କର ମୃତ୍ୟୁ ଘଟି ସାରିଛି। ଆଉ ଏଇଟା କ୍ରିକେଟ ଇତିହାସରେ ସବୁଠୁ ଖରାପ ଦିନ ମାନିକି ଧର, କାହିଁକିନା ଗୋଟେ ପୁଅ ମାଡ଼ ଖାଉଛି ଆଉ ବାପାକୁ ହାର୍ଟ ଆଟାକ୍ ହେଉଛି, ଏଇଟା ଛୋଟ କଥା ନୁହଁ। ଇଟ୍ ଇଜ୍ ସକିଂ। କାହିଁକିନା ସ୍ତବ୍ଧ, କାହିଁକିନା ଗୋଟେ ବାପା ଇଚ୍ଛା ଥିବ ମୋ ପୁଅକୁ 5ଟା 6 ଖାଇଛି, ନ୍ୟାସନାଲ ଟିମ୍ରେ ଆଉ ଥରେ ଜାଗା ମିଳିବ କି ନ ମିଳିବ। ଏମିତି 5ଟା ଛକା ଗୋଟେ ଓଭରରେ 30 ରନ୍। ଆଉ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିଲା ଆଫଗାନିସ୍ତାନ ଆଉ ଶ୍ରୀଲଙ୍କା ଭିତରେ ଡୁ ଅର୍ ଡାଇର ମ୍ୟାଚ୍ ଥିଲା ଆଫଗାନିସ୍ତାନ ସୁପର 4 ପାଇଁ। କାହିଁକିନା ସୁପର 4ରେ ଅଲରେଡି ଯଦି କହିବ ଆଫଗାନିସ୍ତାନ କଟି ଯାଇଛି ଶ୍ରୀଲଙ୍କାଠୁ ହାରିଲା ପରେ, କିନ୍ତୁ ଏଇ ମ୍ୟାଚ୍ରେ 5ଟା ଛକା ଯୋଗୁଁ ଜଣଙ୍କର ଜୀବନ ହାର୍ଟ ଆଟାକ୍ ଯୋଗୁଁ ଚାଲିଗଲା। ସିଏ ବି ୱେଲାଲାଗା, ଶ୍ରୀଲଙ୍କାର ମିଷ୍ଟ୍ରି ସ୍ପିନର ଅଲରାଉଣ୍ଡର। ଆଉ ଏଇଟା ଭାରି ଦୁଃଖ କଥା। ଯଦି ତମେ ଆଗରୁ ଏଇଟା ଜାଣିଥିଲ ନିଶ୍ଚିତ ତମ ମନ୍ତବ୍ୟ ଦେଇପାରିବ।